ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାରେ ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ସହିତ। ଚ୍ୟାନେଲ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଆପଣମାନଙ୍କ ପାଇଁ ଜବ୍ ଇନଫର୍ମେସନ୍। ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପଞ୍ଚାୟତ ମୈତ୍ରୀ ତରଫରୁ ଆପଣମାନଙ୍କ ପାଇଁ ପ୍ରତିଟି ପଞ୍ଚାୟତରେ ମୈତ୍ରୀ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି। ତ ଏଥିରେ ବହୁତ ଗୁଡ଼ିଏ ଭ୍ୟାକାନ୍ସି ଅଛି। କ'ଣ କ'ଣ ଭ୍ୟାକାନ୍ସି ଅଛି, ସେ ସମସ୍ତ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ଯେଉଁ ମୈତ୍ରୀ ରିକ୍ରୁଟମେଣ୍ଟ 2023 ଅଛି, ତାର ଅର୍ଗାନାଇଜେସନ୍ ଦେଖିପାରୁଥିବେ ବିଏଆଇଏଫ୍ ଆଣ୍ଡ ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍ ତରଫରୁ ବା ବିଏଆଇଏଫ୍ ତରଫରୁ ଆପଣମାନଙ୍କର ଓଡ଼ିଶାରେ ମୈତ୍ରୀର ରିକ୍ରୁଟମେଣ୍ଟ ଆସିଯାଇଛି। ଭ୍ୟାକାନ୍ସି ବହୁତ ଗୁଡ଼ିଏ। ତ ଦେଖିପାରୁଥିବେ, କ୍ୟାଟାଗୋରୀ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ଅଛି। ନେମ୍ ଅଫ୍ the post ହେଉଛି ସ୍ୱରୋଜଗାର ମୈତ୍ରୀ, ଯେଉଁଟାକୁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇକି ମଧ୍ୟ ଏହାକୁ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିବେ ନା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି 27/4/2023ରେ। Already start date, apply start date ଆପଣମାନଙ୍କର ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ଅଛି 27/4/2023। ତ ଆପଣମାନେ ଏହାକୁ ଅନଲାଇନ୍ ଯାଇକି ଆବେଦନ କରିପାରିବେ। ତ ଅନଲାଇନ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ସେଠାକୁ ଯାଇକି ଆବେଦନ କରିପାରିବେ। କେଉଁମାନେ ଆବେଦନ କରିବେ ନା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ମୈତ୍ରୀର ଯେଉଁ ରିକ୍ରୁଟମେଣ୍ଟ ରହିଛି 2023, ତା'ର ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ପ୍ରଥମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିଲେ, ଆପଣମାନେ ଯଦି 10ମ ପାସ୍ କରିଛନ୍ତି, 10th pass କରିଛନ୍ତି ତାହେଲେ, ବା ତା'ର ଯଦି ଇକ୍ୱାଲେଣ୍ଟ କିଛି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ନିଜକୁ ଆବେଦନ କରିବା ପାଇଁ ଯୋଗ୍ୟ ମନେ କରିବେ ବା ଆବେଦନ ନିଶ୍ଚିତ ଭାବରେ ଆପଣ କରିପାରିବେ। ତ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର 10th ରହିଛି। 10th pass କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ଆପଣ ଜଣେ ଫ୍ରେସର୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ର ସାଲାରୀ ଦେଖନ୍ତୁ, ବହୁତ ବଢ଼ିଆ ସାଲାରୀ ଅଛି। 20,000 ଟଙ୍କା ପର୍ ମନ୍ଥ ଆପଣମାନଙ୍କର ସ୍ୱରୋଜଗାର ମୈତ୍ରୀରେ ସାଲାରୀ ଅଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ ଆପଣମାନଙ୍କର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟେସନ୍ ଭେରିଫିକେସନ୍ରେ ରହିବ। ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଏ କରିଯାଉଛନ୍ତି, ଦେନ୍ ଆପଣମାନଙ୍କର ଡିଭି ଭେରିଫିକେସନ୍ ହେଲେ ବା ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି ଦେଖନ୍ତୁ ନା, ମିନିମମ୍ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିଛି। 18ରୁ 38 ବର୍ଷ ବୟସର ଭିତରେ ଯଦି ଆପଣମାନଙ୍କର ବୟସ ସୀମା ରହୁଛି, ତାହେଲେ ଆପଣ ନିଶ୍ଚିତ ମାନେ ଏଥିପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ବା ଆବେଦନ ଫି ଏଥିପାଇଁ କାହାର କୌଣସି ନାହିଁ। ସମସ୍ତଙ୍କ ପାଇଁ ଫ୍ରି ଅଛି। ସମସ୍ତେ ମାଗଣାରେ ଏହାକୁ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କର କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଭରିଲା ବେଳେ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ମୁଁ ଆପଣଙ୍କୁ କହିଥିଲି ଯେହେତୁ ଆରମ୍ଭ ହୋଇଗଲାଣି, 20/3/2023ରେ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଅଛି 27/4/2023। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଏଇଟା ମଧ୍ୟ ହେଉଛି। ଦେଖନ୍ତୁ, ଆପଣ ସେ ଲିଙ୍କ୍ରେ କ୍ଲିକ୍ କଲେ ଆପଣମାନଙ୍କର ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ବିଏଆଇପିର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଏଇଭଳି ଭାବରେ ଦେଖିପାରୁଥିବେ। ତ ସେଇଠି ଆପଣମାନଙ୍କର ଏଇଠି ସବୁ ମେନସନ୍ କରିଛି। ଆପଣମାନଙ୍କୁ ଗୋଟି ଗୋଟି ଇନଫର୍ମେସନ୍ ଦେଇ ଫିଲ୍ଅପ୍ କରିବାକୁ ପଡ଼ିବ। ନେମ୍ ଦେବେ, then last name, then contact number, email address, current location ଏବଂ ଆପଣଙ୍କର ଫାଇଲ୍ ଅପଲୋଡ଼ କରିବେ। ତ ତାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ରହିଛି। ଏଇ ତ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ, ଯେଉଁଟା ଆପଣମାନଙ୍କ ପାଇଁ ଆସିଛି ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ ତରଫରୁ ବା ଓଡ଼ିଶା ମୈତ୍ରୀ ହିସାବରେ ଆପଣମାନଙ୍କୁ ନିଜ ପଞ୍ଚାୟତରେ ସୁଯୋଗ ମିଳିବ ନିଯୁକ୍ତିର। ଆଶା କରୁଛି, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆବେଦନ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍ ଯାଇକି ମଧ୍ୟ ଆପଣ ସେ ଲିଙ୍କ୍ରେ ଆବେଦନ କରିପାରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।